ସରିଗଲା ମୋର କନିଆ ଫିରଜେ ଆମର ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର ସରିଗଲା ମୋର କନିଆ ଫିରଜେ ଆମର ନା ତମର ନା ମୋର ନାହିଁ ଅଧିକାର ଛିଡ଼ିଗଲା ସୁତାଖିଆ ସମ୍ପର୍କର ନା ତମେ ମୋର ନା ମୁଁ ତୁମର ନା ତମେ ମୋର ନା ମୁଁ ତୁମର ଆସିକି ମୋ ପାଖରେ ଖାଇବା ଲଗେଇ ତୁ କିଏ ତୋ ମୁହଁ ଦେଖା ମୁହଁ ଦେଖା ମୁଁ ତତେ ବାହା ହବାକୁ ଆସିଲି ମୋ ଅବସ୍ଥା ତ ଯାହା କରୁଛୁ କରୁଛୁ ମୋ ଝିଅ ଅବସ୍ଥା ମା ଛାଡ଼ିକି ତା ପାଖରେ ରହୁଥିଲୁ ତୋର କଣ ହେଇଥିଲ ତୋର କଣ ତୁ ଠିକ ଅଛୁ ନା ତମ ଝିଅ କାହିଁକି ବାନ୍ତି କରୁଛୁ ମୁଁ କେମିତି କହିବି ତୁ ତା ମା ହେଇକି ତା ପାଖରେ ତୁ ତତେ ଏକୁଟିଆ ଜନ୍ମ ଖୋଲା କଣ ସାର ମୋ ଝିଅ କାହିଁକି ବାନ୍ତି କରୁଛି ତାର ରହିଯାଇଛି ବାପା ଆଗରେ କୋଉଠି ରହିଯାଇଛି ସବୁଠୁ ପବିତ୍ର ପାପ ସମ୍ପର୍କ କଣ ମୁଁ ବିଷୟ ଆକ୍ଚୁଆଲି କଥା କହିକି ଅଙ୍କଲ ନିଆଁ ପାଖରେ ଘିଅ ଆଉ କେତେ ଦିନ ରହିଥାଏ ନା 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 ମୁଁ ସେମିତି କଥାଟା କହୁଛି ଏ ଗାମୁଛା ସବୁ ବେକାର ମାଇଆ ତୁ ତା ଇରେ ମାଇଆ ମୁଁ ତ ଝିଅକୁ ପ୍ରେଗନେଣ୍ଟ କରୁଛୁ ମୁଁ ତ କେସ୍ ଦେବେ କଣ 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 କେସ୍ ତମେ କଣ କିଛି ବୁଝିପାରୁନ କଣ ଜାଣିପାରୁନ କଣ ସବୁ ଜାଣିନାହିଁ ଆଚ୍ଛା ଗୋଟେ କଥା କହିଲ 20 ନମ୍ବର ତାଲା 18 ନମ୍ବର କାଠିରେ ଖୋଲିବ କାଠି ଛୋଟ ହବ ଖୋଲିବ 20 ନମ୍ବର ତାଲା 23 ନମ୍ବର କାଠିରେ ଖୋଲିବ କାଠି ପଶିବନି ଖୋଲିବ ହେଲା କେମିତି ପଶିଲା କେମିତି ତାଲା 2 ନମ୍ବର କାଠି ସେଇ ନମ୍ବର ପଶିଗଲା ଖୋଲିଗଲା ଆଉ କି ତମେ ତ ନିଜେ କହିଲ ସେ ମୋ ବୋଉ ବୋଲି ତ ବୋଉ ବୋଲି କହିଲି ତୁ ତ ରାତିରେ କାଟୁ ବାପା ମତେ କ୍ଷମା କରିଦିଅ ଏବେ ତ ଜାଣିଲେ ଏବେ ଆମ ଝିଅକୁ ବାହାଘର କରିଦିଅ ଆଉ ବାଟ ତ ନାହିଁ ଆଉ ବାହା ନ କରିବାର ବାଟ ବି ନାହିଁ
ଗୋଟେ ପୁରୁଣା କାଳିଆ କଥା ଅଛି ଭୋକ ବିକଳେ କେନ୍ଦୁ ଖାଇ ହଗି ନ ପାରି କାନ୍ଦୁ ଖାଇ